ସେବାୟତ ଚିତ୍ତରଞ୍ଜନ ମିଶ୍ର। ପ୍ରଭୁ ଶ୍ରୀ ନୀଳମାଧବ ଅଷ୍ଟମ ଶତାବ୍ଦୀର ଠାକୁର, ସୃଷ୍ଟିର ହେଲେ ଆଦି ଦେବତା। ଏ ପାହାଡ଼ ନାମ ହେଉଛି ବ୍ରହ୍ମାଦ୍ରି। ଆଦୌ ନିଷାଦ ନଗରେ ଘୋର ଗହନୀତି ବିଶ୍ୱାବସୁ ପ୍ରପୂଜିତଂ ଗିରି କନ୍ଦରସ୍ଥಂ ଇନ୍ଦ୍ରାସ୍ପ ନୀଳ ବପୁଷଂ ଘୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ବ୍ରହ୍ମା ସୃଷ୍ଟି ତିଆରି କଲେ, ଏ ପାହାଡ଼ ନାମ ଦେଲେ ବ୍ରହ୍ମାଦ୍ରି। ବ୍ରହ୍ମାଦ୍ରି ଶିଖରେ ଗୁପ୍ତ ଭାବରେ ସ୍ୱୟଂ ବ୍ରହ୍ମା ନିଜେ ନୀଳମାଧବଙ୍କୁ କିଛି ଦିନ ଏଠି ପୂଜା କରିଛନ୍ତି। ତେଣୁ ଏ ପାହାଡ଼ ନାମ ହେଉଛି ବ୍ରହ୍ମାଦ୍ରି। ଗାଁ ନାଁ ହେଇଛି କଣ୍ଟିଲୋ। କଣ୍ଟେଇକୋଳି ଲଟାରେ ଏ ଅଞ୍ଚଳ ଭରିପୁର ଥିବାରୁ ଗାଁ ନାଁ ହେଇଛି କଣ୍ଟିଲୋ। ନୀଳମାଧବ, ନୀଳ ଅର୍ଥ ଜଗନ୍ନାଥ ଠାକୁର, ମା ଅର୍ଥ ହେଲେ ସୁଭଦ୍ରା, ଧବ ଅର୍ଥ ହେଲେ ବଳଦେବ। ନୀଳମାଧବରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇକି ସୃଷ୍ଟି ହେଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କଲେ। ଶୂନ୍ୟ ମନ୍ଦିର, ଠାକୁର ନାହାନ୍ତି। ସେ ଚାରି ଦିଗକୁ ଚାରୋଟି ଦୂତ ପଠାଇଥିଲେ। ଏଠିକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ମନ୍ତ୍ରୀ ବିଦ୍ୟାପତି ସେ ଅଞ୍ଚଳକୁ ଆସିଥିଲେ ଠାକୁର ସନ୍ଧାନ ପାଇଁ। ଖୋଜି ଖୋଜିକିଆ ଏଠି ବିଶ୍ୱାବସୁ ଏ ନୀଳମାଧବଙ୍କୁ ଗୁପ୍ତ ଭାବରେ କିଛି ଦିନ ଫେର ପୂଜା କରୁଥିଲା। ତାର ଏକମାତ୍ର କନ୍ୟା ଥିଲା, ତା ନାଁ ହେଉଛି ଲଳିତା। ଲଳିତା ସହିତ ବିଦ୍ୟାପତିର ଭେଟ ହେଇଥିଲା। ସେତେବେଳ ନିୟମ ଥିଲା, ଯିଏ ଯାହା ସହିତ ଭେଟ ବା ସ୍ପର୍ଶ କରିବ, ସେ ତାକୁ ପତି ରୂପରେ ବିବାହ କରାଯିବ, ନଚେତ୍ ତାକୁ ମରାଯିବ। ଲଳିତା ସହିତ ବିଦ୍ୟାପତିର ବିବାହ ରହିଥିଲା। ଦୈନନ୍ଦିନ ଯେଉଁ ବିଶ୍ୱାବସୁ ପୂଜା କରିକି ଯେଉଁ ଫଳମୂଳ ଭୋଗରାଗ ନେଇକି ଯାଏ, ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ହେଲେ ବିଦ୍ୟାପତି ତାଙ୍କ ଘରେ କିଛି ଦିନ ରହିଛି, ପ୍ରସାଦ ତାକୁ ଦେଇଛନ୍ତି ପାଇବା ପାଇଁ। ସେ ବହୁ ବିଭୋରିତ ହେଇକି, ଆନନ୍ଦିତ ହେଇକି, ପ୍ରସାଦ କେଉଁଠୁ ଆଣୁଛ ବୋଲିକି ସେ ତାଙ୍କ ଲଳିତାଙ୍କ ସହିତ ଜିଜ୍ଞାସା କରି ପଚାରିବା ଦ୍ୱାରା ସେ କହିଲେ, ବାପା ଏମିତି ଯାଉଛନ୍ତି ପୂଜା କରିବାକୁ, ନୀଳମାଧବ ବୋଲି ଠାକୁର ଅଛନ୍ତି, ଆଉ ମୁଁ କେମିତି ସେ ଠାକୁରଙ୍କୁ ଦର୍ଶନ ପାଇଁ ଯିବି। ସେ କହିଲେ, ତୁମକୁ ତ ସେଇ ଦର୍ଶନ ଦୁର୍ଗମ ଜାଗା ନେଇପାରିବେନି, ତୁମ ଆଖିରେ ଗୋଟେ ଅନ୍ଧପୁଟୁଳି ଭିଡ଼ାଯିବ, ସେଇଠି ଖୋଲାଯିବ, ସେଠି ତୁମେ ଦର୍ଶନ କରିବ, ଫେରେ ଆସିବ। ସେ ମନ୍ତ୍ରୀ ଲୋକ ମହାଚାଲାକ। ସେ ସୋରିଷ ମାଗିକି ବୁଣି ବୁଣିକିଆ ନୀଳମାଧବ କ୍ଷେତ୍ରକୁ ଆସିଥିଲେ। ଦୁର୍ଗମ ଜାଗା, ଏଠି ଜନବସତି କିଛି ନଥିଲା, ଗାଁ ଗଣ୍ଡା କିଛି ତିଆରି ହେଇନଥିଲା ଓ ହଜାର ହଜାର ବର୍ଷର ଏ କାହାଣୀ। ଏଇ କଥା ଦର୍ଶନ ପାଇକି ସେ ଯାଇକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବିଦ୍ୟାପତି ଖବର ବତେଇଲେ। ବିଦ୍ୟାପତିକି ଏଠୁ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ସୈନ୍ୟ ସାମନ୍ତ ନେଇକି ଯାଅ, ଠାକୁରଙ୍କୁ ଧରିକି ପଳେଇ ଆସିବ। ହେଲେ ବିଦ୍ୟାପତି ସୈନ୍ୟ ସାମନ୍ତଙ୍କୁ ନେଇକି ଆସିଛନ୍ତି। ସେ ସୋରିଷ ଗଛର ଫୁଲକୁ ଲକ୍ଷ୍ୟ କରି କରିକିଆ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ନୀଳମାଧବ ଯେତେବେଳେ ଚୋରି କରିବାକୁ ଉଦ୍ୟମ କରିଛନ୍ତି, ଠାକୁର ଏଠି ତାକୁ ଅନ୍ତର୍ଧ୍ୟାନ ହୋଇଗଲେ। କହିଲେ, ରେ ବିଦ୍ୟାପତି, ମୋତେ ତୁ ଏଇ ପ୍ରକାର ନେଇପାରିବୁନି ଚୋରି କରିକି। ମୋର ଦାରୁ ବ୍ରହ୍ମ ଆକାର, ମୁଁ ଯାଇକି ବାଙ୍କି ମୁହାଣରେ ଲାଗିବି। ଏ ମହାନଦୀ ଆଉ ସମୁଦ୍ର ଯେଉଁ ସଙ୍ଗମ ଜାଗା, ସେଇଟାକୁ କୁହାଯାଏ ବାଙ୍କି ମୁହାଣ। ସେଇଠି ତିନି ଖଣ୍ଡ ଦାରୁ ଲାଗିଲା। ସେଇ ଦାରୁ ସମଗ୍ର ରାଜ୍ୟରେ ଯେତେ କାରିଗର ଥିଲେ, ଇନ୍ଦ୍ରଦ୍ୟୁମ୍ନ ନାଇ ରାଜା ଗୁଣ୍ଡିଚା ମନ୍ଦିରରେ ସେ ଦାରୁ ରହିଲା। ସମଗ୍ର ରାଜ୍ୟରେ ଯେତେ ବିନ୍ଧାଣୀ ଥିଲେ, ସମସ୍ତଙ୍କୁ ଡକେଇଲେ। ସିନା ଦାରୁ ତିନି ଖଣ୍ଡ ଆସିଲା, ତାର ତ ରୂପ ଫେରେ ଜଗନ୍ନାଥ ହେବେ କି ରଘୁନାଥ ହେବେ କି ରାଧା ହେବେ କି କୃଷ୍ଣ ହେବେ, ଇଏ ତ କ'ଣ ହେବେ ରୂପ କେହି ଜାଣିନାହାନ୍ତି। ତେଣୁ କ'ଣ ରୂପ ତିଆରି ହେବ? ସମଗ୍ର ରାଜ୍ୟରେ ଯେତେ କାରିଗର ଥିଲେ, ସମସ୍ତଙ୍କୁ ଡକେଇଲେ। ଯେତେ କାରିଗର ଗଲେ, କେହି ତିଆରି କରିପାରିଲେନି। ଗୁଣ୍ଡିଚା ରାଣୀ ବହୁ ମନ ବ୍ୟସ୍ତରେ, ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ୟସ୍ତରେ ରହିଥିଲେ। କିଛି ଦିନ ପରେ ସ୍ୱୟଂ ବିଶ୍ୱକର୍ମା ରୂପରେ ନୀଳମାଧବ ଯାଇକି ସ୍ୱପ୍ନାଦେଶ କଲେ ବୃଦ୍ଧ ବ୍ରାହ୍ମଣରେ ଯେ ମୁଁ ଏ ବିଗ୍ରହଟି ମୁଁ ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ ଏ ଘର ମୁଦ କରାଯିବ। ଆଉ ସେ ଭିତରେ ସେ ବୃଦ୍ଧ ବ୍ରାହ୍ମଣ ରହି କାର୍ଯ୍ୟ ଆରମ୍ଭ କଲେ। ଦୈନନ୍ଦିନ ଯାଇକି ରାଣୀ ଆଉ ରାଜା କାନାନ୍ତି, କାର୍ଯ୍ୟ ହେଉଛି ନା ନାହିଁ। କିନ୍ତୁ 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ ହେଉଛି ବୋଲିକି ଶବ୍ଦ ଶୁଭିଲା। 15-16 ଦିନ ତଳେ ଶବ୍ଦ ଶୁଭିଲାନି। ରାଣୀଙ୍କ ମନରେ ପାପ ପ୍ରବେଶ ହେଲା ଯେ ବୃଦ୍ଧ ବ୍ରାହ୍ମଣ ନ ଖାଇ ନ ପିଇ ଭିତରେ ମରିଗଲେ କି ଆଉ ଆମେ ପାପରେ ଭାଗି ହେବା କାହିଁ ବ୍ରହ୍ମହତ୍ୟା ଦୋଷରେ? କବାଟ ଖୋଲିଦିଅ। ହେଲେ କବାଟ ରାଣୀଙ୍କ କଥାରେ ଇନ୍ଦ୍ରଦ୍ୟୁମ୍ନ ରାଜା ଖୋଲିଛନ୍ତି। ସେ ଭିତରେ ଆଉ ବୃଦ୍ଧ ବ୍ରାହ୍ମଣ ନାହାନ୍ତି। ସେଇ ଦିନଠାରୁ ହାତ ନାହିଁ, ଗୋଡ଼ ନାହିଁ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଜଗନ୍ନାଥ ଧାମରେ ପୂଜା ପାଉଛନ୍ତି। ଏ ହେଉଛି ନୀଳମାଧବଙ୍କ ଇତିହାସ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବ କାର୍ଯ୍ୟେ ସୁମାଧବ। ନୀଳମାଧବଙ୍କର ପର୍ବ ଯେଉଁ ଅଛି? ପର୍ବ ହେଉଛି 12 ମାସରେ 13 ଉତ୍ସବ। ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ବଡ଼ ଉତ୍ସବ। ଏଠି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ବଡ଼ ଯାତ୍ରା। ମହାନଦୀରେ ସ୍ନାନ କରିକି ଯଦି ନୀଳମାଧବ ଦର୍ଶନ କରନ୍ତି, ତାହେଲେ କୋଟି ଜନ୍ମର ପୁଣ୍ୟ ଲାଭ। ଏ ସ୍ୱତନ୍ତ୍ର କପିଳ ସଂହିତାରେ ବର୍ଣ୍ଣିତ ଅଛି। ଏଇଠି ନୀଳମାଧବଙ୍କ ସହିତ ଆଉ କେଉଁ କେଉଁ ମାନେ ଦେବାଦେବୀ ପୂଜା ଏଠି ପାଉଛନ୍ତି? ପୁରୀ ଭଳିଆ ଚାରିଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଧର୍ମ, ଅର୍ଥ, କାମ ମୁଖ୍ୟ। ପୂର୍ବ ଦ୍ୱାରେ ସିଂହଦ୍ୱାର, ଦକ୍ଷିଣ ଦ୍ୱାରେ ଅଶ୍ୱଦ୍ୱାର, ପଶ୍ଚିମ ଦ୍ୱାରେ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରେ ହସ୍ତି ଦ୍ୱାର। କିଏ କେଉଁ ଦ୍ୱାର ଆସିଲେ ଅନ୍ୟ କ'ଣ ତା'ର ସ୍ୱତନ୍ତ୍ର କପିଳ ସଂହିତାରେ ବର୍ଣ୍ଣିତ ଅଛି। ଆଉ ଜଗନ୍ନାଥ ମନ୍ଦିର ଯେମିତି ତିନି ଧୂପ ପାଞ୍ଚ ଅବକାଶ ହେଉଛି, ଆମର ନୀଳମାଧବଟେ ସେଇ ପ୍ରକାର ତିନି ଧୂପ ପାଞ୍ଚ ଅବକାଶ ହେଉଛି। ସକାଳୁ ଆଗ କବାଟ ଖୋଲା ହେବ, ତାପରେ ମଙ୍ଗଳ ଆଳତୀ, ସ୍ନାନ ପୂଜା ହେଇସାରିଲା ପରେ ବଲ୍ଲଭ ହେବ, ସୂର୍ଯ୍ୟ ପୂଜା ହେବ ଆଗ, ତାପରେ ବଲ୍ଲଭ ହେବ, ତାପରେ ସକାଳ ଧୂପ ହେବ, ତାପରେ ଭୋଗ ମଣ୍ଡପ ହେବ, ତାପରେ ଦ୍ୱିପହର ଧୂପ ହେବ, ତାପରେ ପ୍ରଭୁ ପାନ ବିଡ଼ିଆ ଲାଗି ହେଇକି ପହଡ଼ ହେବେ। ଫେର ଉପରବେଳା ପହଡ଼ ଖୋଲା ସରିଲା ପରେ ମହାପ୍ରଭୁ ସ୍ନାନ ହେବେ, ଫେର ସନ୍ଧ୍ୟା ଆଳତୀ ହେବ, ରାତିରେ ବଡ଼ ସିଙ୍ଗାର ଭୋଗ ହେବ, ଧୂପ ହେବ, ଏଠୁ ପହଡ଼ ପଡ଼ିବ। ମନ୍ଦିର ପ୍ରଶାସନକୁ ଉନ୍ନତି ପ୍ରଶାସନ ବହୁ ବର୍ଷ ହେଲା ଏ ମନ୍ଦିରକୁ ଟେକଅପ୍ କରିବା କଥା। ଯେହେତୁ ସାରା ରାଜ୍ୟର ଲୋକ ଆସୁଛନ୍ତି ଏବଂ କଲିକତା, ଗୁଜୁରାଟ, ଦିଲ୍ଲୀ, ବମ୍ବେ, ଆଉଟ୍ ଅଫ୍ ଷ୍ଟେଟ୍ରୁ ବହୁ ଯାତ୍ରୀ ଏଠିକି ଆସୁଛନ୍ତି, ପ୍ରଶାସନ ତରଫରୁ ଏବଂ ଓଡ଼ିଶା ରାଜ୍ୟ ଟୁରିଜିମ୍ ବିଭାଗ ତରଫରୁ ଏଠି କୌଣସି ପ୍ରକାର ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ହଜାର ହଜାର ଲୋକ ଏଠିକି ଆସିଲେ ବି ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ଏଠି ନାହିଁ, ଏଠି ୟୁରିନାଲର ବ୍ୟବସ୍ଥା ନାହିଁ, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଏଠି କିଛି ନାହିଁ। ଆମର ଏବେ ନୂଆ ଯେଉଁ ଏମଏଲଏ ହେଇଛନ୍ତି, ସିଏ ଏବେ ଗୋଟେ ଆଣିକି ଆକ୍ୱାଗାର୍ଡ଼ ଏଠି ଥୋଇଛନ୍ତି, ଲୋକଙ୍କ ପାଇଁ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଟିକେ କରିଛନ୍ତି। ଏବଂ ରାଜ୍ୟ ସରକାର 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି 3 ବର୍ଷ ତଳେ ଘୋଷଣା କରିଥିଲେ। ଯାହା ହଉ, ଏ ଅଞ୍ଚଳବାସୀ ବହୁତ ଖୁସି ହେଲେ, ଏ ଅଞ୍ଚଳକୁ ସରକାର ନେଇଛନ୍ତି ଏବଂ ଡେଭଲପ୍ ହେଲେ ଆହୁରି କିଛି ପର୍ଯ୍ୟଟକ ଏଠିକି ଆସିବେ ଏବଂ ଯାତ୍ରୀଙ୍କର ସୁରକ୍ଷା କିଛି ହେବ ଏବଂ ସନ୍ତୋଷଜନକ ଏ ଅଞ୍ଚଳବାସୀ ଖୁସି ହେଇଥିଲେ। କ'ଣ ହେବ, ଫେର କିଛି ଦିନ ପରେ ସେଠି 25 କୋଟି ଟଙ୍କାର ଏଠି କାର୍ଯ୍ୟକ୍ରମ ଚାଲିଲା। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଇଥିଲା, ସେବାୟତମାନଙ୍କର ଘର ସବୁ ଯିବ ବୋଲିକି। ଆଉ ଦ୍ୱିତୀୟ ଥର କଲେକ୍ଟର ଡକେଇଲେ, EC DC କରାଗଲା, ଘର ବି ତାଙ୍କର ସବୁ ରେଟ୍ କରାଗଲା। ବିଭିନ୍ନ ପ୍ରକାର ଡିଜାଇନ୍ ଥିଲା। ସିଂହଦ୍ୱାରେ ପାଦ ପ୍ରକ୍ଷାଳନ ହେବ, ହୁଣ୍ଡି ଷ୍ଟାଣ୍ଡ ହେବ, ଭୋଗ ଦୋକାନ ହେବ, ଟଏଲେଟ୍ର ହେବ, ସୂଚନା କେନ୍ଦ୍ର ହେବ, ବିଭିନ୍ନ ପ୍ରକାର ତାଙ୍କର ପ୍ରୋସେସିଂ ଥିଲା ଏବଂ କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମାତ୍ର ଯେଉଁ 20-25 କୋଟି ଟଙ୍କାରେ କ'ଣ କାର୍ଯ୍ୟ କରିଛନ୍ତି, ସେ ସମୁଦ୍ରକୁ ଶଙ୍ଖେ। ଏଠି କାର୍ଯ୍ୟ କିଛି ହେଲା ଭଳିଆ ଲାଗୁନି। ଯେତେ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତେ କହୁଛନ୍ତି ଏତେ ବଡ଼ ମନ୍ଦିର, ସରକାରଙ୍କର ଦୃଷ୍ଟି ଏଠି ଆଜି ପର୍ଯ୍ୟନ୍ତ କାହିଁ ପଡ଼ିଲାନି। ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ସେମାନଙ୍କର ଯେଉଁ ପାର୍କିଂ ଫି ଯେଉଁ ନିଆଯାଉଛି ଏଠି